କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବିଜେପି ପକ୍ଷରୁ ଆୟୋଜନ କରାଯାଇଥିବା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେ ଓଡ଼ିଶା ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର ଥିବାବେଳେ କେନ୍ଦୁଝରର ବିକାଶ ପାଇଁ ସରକାର ଆଖି ବୁଜି ଦେଇଥିବା ସେ ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଅନନ୍ତ ନାୟକ, ରାଜ୍ୟ ଉପସଭାପତି ସୁକେଶି ଓରାମ, କେନ୍ଦ୍ରୀୟ ଉପସଭାପତି କୃଷକ ମୋର୍ଚ୍ଚା ମହେଶ୍ୱର ସାହୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ମୋହନ ମାଝି ପ୍ରମୁଖ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାରେ ପରିବର୍ତ୍ତନ ହେବା ସହିତ 6 ସିଟ୍ ବିଜେପି ଖାତାକୁ ଯିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ କରିଥିଲେ। ରାଜକନିକା ବ୍ଲକର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଆର୍ଏନ୍ ହାଇସ୍କୁଲରେ ଶତବାର୍ଷିକ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଶିକ୍ଷାର ମାନ ବୃଦ୍ଧି, ଗୁରୁ ଶିଷ୍ୟ ପରମ୍ପରା କିଭଳି ଭାବରେ ସୁଦୃଢ଼ ହୋଇପାରିବ ସେ ସମ୍ପର୍କରେ ସେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବରିଷ୍ଠ ଆଇନଜୀବୀ ଧରଣୀ ନାୟକ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବଂଶୀଧର ରାଉ, କପିଳେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବ 2 ଧରି ଚାଲିବ। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ଅରୁଣିମା ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। उसमें एक टीवी आ गया है और टीवी ही ब्लैक बोर्ड पर लिखा करेगा और बच्चे उसी से ग्रहण करेंगे कि आप घर पर पढ़ लेना, इसलिए जो आप कह रहे हैं वो ज्यादा चलने वाला नहीं है। ନବରଙ୍ଗପୁର ଜିଲ୍ଲାରେ 4 ଡକାୟତ ଗିରଫ ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକଙ୍କଠାରୁ 2,55,000 ଲୁଟ୍ କରିଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଲୁଟ୍ ହୋଇଥିଲା। ସେମାନଙ୍କ ମଧ୍ୟରୁ 4 ଡକାୟତଙ୍କୁ ନବରଙ୍ଗପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏମାନେ ନବରଙ୍ଗପୁରର ବୋଲି ସୂଚନା ମିଳିଛି। ସେମାନେ ହେଲେ ଭୁବନ ଗରଡ଼ା, ଲିଙ୍ଗା ମଲ୍ଲିକ, ହେମନ୍ତ ଦୀପ, ବ୍ରାକର ଅଲି ବୋଲି ଜଣାପଡ଼ିଛି। ଏମାନଙ୍କ ସହ ଆଉ 5 ସହଯୋଗୀ ଅଛନ୍ତି ବୋଲି ସୂଚନା ମିଳିଛି। ସେମାନେ ସମସ୍ତେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ପୋଲିସ ଆରକ୍ଷୀ ଅଧିକ୍ଷକ ସୂଚନା ଦେଇଛନ୍ତି। 4 ଆମର ଗିରଫ ହୋଇଛନ୍ତି ଆଜି। 2 ଗତ December 22 ଯେଉଁ ପେଟ୍ରୋଲ ପମ୍ପ ସଦନାୟକ ପେଟ୍ରୋଲ ପମ୍ପରୁ କାର୍ରେ ଆସିବା ସମୟରେ 2 ମୋଟର ହେଲେ 5 ଆସି ତାଙ୍କର 2,55,000 ଲୁଟ୍ କରିଥିଲେ। ସେଥିରୁ ଲିଙ୍ଗା ଇଲିଆସ ଲିଙ୍ଗରାଜ ମଲ୍ଲିକ ଆଉ ଭୁବନ ଗରଡ଼ା 2 ଗିରଫ ହୋଇଛନ୍ତି। ତାଙ୍କ ପାଖରୁ 44,700 ଟଙ୍କା ଜବତ କରାଯାଇଛି ଏବଂ ଗୋଟିଏ ମୋବାଇଲ ଓ ଗୋଟିଏ ଛୁରୀ ବି ଜବତ କରାଯାଇଛି। ନବରଙ୍ଗପୁର ସ୍ଥିତ ମିଶନ ହଲ୍ କନ୍ଫରେନ୍ସ ହଲ୍ରେ ଏକ ଗ୍ରାମାର୍ଥକ ଗଣମାଧ୍ୟମ ବାର୍ତ୍ତାଳାପ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ବାସ୍ତବିକ ଓ ବିଶ୍ୱାସ ଯୋଗ୍ୟ ଖବର ପରିବେଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ଶୈଳେଶ କୁମାର ମାଲବ୍ୟ, ଭୁବନେଶ୍ୱର PIB ମିଡିଆ ଓ କମ୍ୟୁନିକେସନ ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ଚୌଧୁରୀ, ଜୟପୁର ଆକାଶବାଣୀର କାର୍ଯ୍ୟକ୍ରମର ମୁଖ୍ୟ ଯୁଗଳ କିଶୋର ପଣ୍ଡା ସମେତ ସମସ୍ତ ଜିଲ୍ଲା ସାମ୍ବାଦିକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କର୍ମଶାଳାରେ କେନ୍ଦ୍ର ଦ୍ୱାରା ଯେଉଁସବୁ ଜନହିତକର କାର୍ଯ୍ୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ହେଉଛି ତାହାକୁ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟାକୁ କିଭଳି ଭାବେ ସରକାରଙ୍କ ନିକଟତର କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଲହୁଣୀପଡ଼ା କୁଳିପଶ ରେଞ୍ଜ ଅନ୍ତର୍ଗତ ଗଣିଘଷା ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। କିଛିଦିନ ହେବ ହାତୀ ପଲ ଏହି ଅଞ୍ଚଳରେ ଉପଦ୍ରବ କମିଥିବା ବେଳେ ପୁଣି ଏହି ଅଞ୍ଚଳରେ ହାତୀ ସାଧାରଣ ଲୋକଙ୍କୁ ଆତଙ୍କିତ କରୁଛି। ଏନେଇ ବନ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରି ହାତୀ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ଯୋଗାଇ ଦେବା ଲାଗି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଏହି ଗ୍ରାମରେ ବାସ କରୁଥିବା ଭଜନ ମହାନ୍ତ, ଶିବଶଙ୍କର ନାୟକ, ପ୍ରହ୍ଲାଦ ନାୟକଙ୍କ ବଗିଚାରେ ଚାଷ କରିଥିବା ଫସଲକୁ ନଷ୍ଟ କରିଦେଇଛନ୍ତି ହାତୀ। ଏହା ସହ କିଛି ଲୋକଙ୍କ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ହାତୀ। ତେଣୁ ଏଥିପ୍ରତି ବଣାଇ ବନଖଣ୍ଡ ଅଧିକାରୀ ଦୃଷ୍ଟି ଦେଇ ହାତୀ ଘୋଡ଼ାଇବା ପାଇଁ ଆବଶ୍ୟକୀୟ ଉପକରଣ ଗ୍ରାମବାସୀଙ୍କୁ ଯୋଗାଇ ଦେବା ସହିତ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକ୍ସର ବ୍ଲକ ଅନ୍ତର୍ଗତ ଡହକା ଗ୍ରାମରେ ଗ୍ୟାସ ସିଲିଣ୍ଡର ଲିକ୍ ହୋଇଛି। ଏନେଇ 3 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି।
ଏହା ସହିତ ଘରର ଆସବାବପତ୍ର ପଡ଼ିବା ସହିତ ବହୁ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜଳି ଯାଇଛି। କେନ୍ତା ହିଁ କରିଲି କି ସେ କରି ଫାଟି ଗଲା ନା, ଆର୍ ତ ଘର ଚଲି ଗଲା ନା, ସବ ଯେତେ କପଡ଼ା ଅଛି ଚା ଟିକେ ବନେଇବି ବୋଲି ଯେତେ ବେଲେ ଗ୍ୟାସ ନେ ଜଲାଲା ବୋଲିକି ଆଜ୍ଞା, ସେ ଗ୍ୟାସଟା ଆବାଜ ହି କରି ଆଜ୍ଞା ସବୁ ଚଲିଗଲା, ଘର ଦ୍ୱାର ପୋଡ଼ିଗଲା, ବିଜନେ ଧାନ ଥିଲା ପୋଡ଼ିଗଲା ଆଜ୍ଞା, ଚାଉଲ ଥିଲା ପୋଡ଼ିଗଲା, କପଡ଼ା ଲତା ଯେତେ ଘରେ ଜିନିଷପତ୍ର ଥିଲା ଆଜ୍ଞା ସବୁ।